ଦେଶକୁ କରୋନା ମୁକ୍ତ ପାଇଁ ରାଜସ୍ଥାନରୁ ପୁରୀ ଯାତ୍ରା। ଗୁରୁଣ୍ଡି ଗୁରୁଣ୍ଡି ତୁଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ରାଜସ୍ଥାନରୁ ପୁରୀ ଯାତ୍ରା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। କରୋନା କବଳରୁ ଦେଶକୁ ରକ୍ଷା କରିବା ପାଇଁ ରାଜସ୍ଥାନ କରୋଲି ଜିଲ୍ଲାରୁ ରାମସିଂ ନାମକ ଜଣେ ଭକ୍ତ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ମନରେ ଦୃଢ଼ ବିଶ୍ୱାସ, ସେ ନିଶ୍ଚୟ ପୁରୀ ପହଞ୍ଚିବେ। ଖାଲି ପାଦ ଆଉ ହାତରେ ଗୋଟିଏ ପଥର, କେବଳ ଗୋଟିଏ ତକିଆ। ତକିଆକୁ ପ୍ରଥମେ ରାସ୍ତା ଉପରେ ପକାଇ ଶୋଇପଡ଼ୁଛନ୍ତି ଓ ପରେ ହାତରେ ଧରିଥିବା ପଥରକୁ ଆଗକୁ ଗଡ଼େଇ ଦେଇ ପୁଣି ଉଠି ପଡ଼ୁଛନ୍ତି। ଯାତ୍ରା ସମୟରେ କେବଳ କରୋନା କଟକଣା ପାଇଁ ଛତିଶଗଡ଼ ପୋଲିସ ଦ୍ୱାରା ମାଡ଼ ଖାଇଛନ୍ତି, ହେଲେ ବି ତାଙ୍କ ମନୋବଳ ଭାଙ୍ଗି ନାହିଁ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ପ୍ରବେଶ କଲା ଦିନୁ କୌଣସି ପ୍ରକାର ବାଧାବିଘ୍ନ ଆସିନାହିଁ। ତେବେ ଆଉ ତିନି ମାସ ମଧ୍ୟରେ ପୁରୀରେ ପହଞ୍ଚିବେ ବୋଲି ସେ କହିଛନ୍ତି। ହମ୍ ଦେଶଭକ୍ତି କେ ଲିଏ ନିକଲେ ହେଁ କି ହମାରା ଦେଶ ସୁଖୀ ରହେ ଔର ହମ୍ ସବ୍ ସୁଖୀ ରହେଁ ଔର ହମ୍ କରୋନା କେ ଲିଏ ଭଗବାନ ସେ ଅର୍ଜି କରେ କି ହମାରେ ଦେଶ ମେଁ ଇସ ବିମାରୀ କୋ ହଟାଓ ଔର ହମ୍ ଇସ ତରହ ସେ ଚଲତେ ହୁଏ ଆଏ ତୋ ରାସ୍ତେ ମେଁ ହମନେ ବହୁତ କୁଛ ଦେଖା ହେ ବହୁତ କୁଛ ସିଖା ହେ ବହୁତ ଅଚ୍ଛା ବି ଦେଖା ହେ ବୁରା ବି ଦେଖା ହେ ଔର ହମ୍ ହମ୍ କୁଶଲ ଚାଲ ରହେ ହେଁ ହମ୍ ଜପା ଖପା ବି ହମାରେ ଉପର ଆଇ ଲେକିନ ସବକୁ ହମନେ ସହନ କରକେ ନିକଲ ଆଏ। ତେବେ କରୋନା ନାଶ କରିବାକୁ ରାମସିଂହଙ୍କ ସାଥ ଦେଇଛନ୍ତି ଅନ୍ୟ ଚାରି ଜଣ। ପୁରୀରେ ପହଞ୍ଚି ଜଗନ୍ନାଥଙ୍କୁ ନିଜ ଭକ୍ତିପୂତ ଜଣାଇବାକୁ ସମସ୍ତେ ବ୍ୟଗ୍ର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।